ଏକ ଅନ୍ଧାର କୋଠରୀ ଭିତରେ ସୂର୍ଯ୍ୟର ଅପେକ୍ଷାରେ ଥିବା ଏକ ନିରୀହ ଜୀବନକୁ ସୁନେଲି କିରଣ ଦେଖାଉଥିବା ମହାନ ବ୍ୟକ୍ତିତ୍ୱ ଜଣେ। ରକ୍ତ ସମ୍ପର୍କ ନଥିବା ଛୋଟିଆ ଜୀବନର ସୁନେଲି ସ୍ୱପ୍ନକୁ ପୂରଣ କରିବା ପାଇଁ ଅହରହ ଚେଷ୍ଟା କରୁଥିବା ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଜଣେ। ନିଜ ଜୀବନର ସର୍ବସ୍ୱକୁ ଦାନ କରି ଅନ୍ୟର ଭବିଷ୍ୟତ ପାଇଁ ସଚେଷ୍ଟିତ ଥିବା ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଜଣେ। ଜୀବନର ଦୁଃଖକୁ ଆଖିର ଲୁହରେ ଧୋଇ ହସ ହସ ମୁହଁରେ କଅଁଳ ଓଠର ଖୁସି ପାଇଁ ନିରନ୍ତର ପ୍ରୟାସ କରୁଥିବା ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଜଣେ। ଭଗବାନ ଆଉ ପିତାମାତାଙ୍କ ପରେ ଏ ଦୁନିଆରେ ସେହି ସ୍ଥାନରେ ବସିଥିବା ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଗୁରୁ, ଯାହାଙ୍କ ପାଦ ଧୂଳି ଆମ ପାଇଁ ଚନ୍ଦନ, ଯାହାଙ୍କ ପାଇଁ ସତ ଆମ ସପନ, ଯାହାଙ୍କୁ ନ କହିଲେ ବି ବୁଝିପାରନ୍ତି ଆମ ମନ। ଶିଷ୍ୟଟିଏ ଗୁରୁଙ୍କ ହୃଦୟର ସ୍ପନ୍ଦନ, ଗୁରୁ ହିଁ ଶିଷ୍ୟଙ୍କର ପ୍ରତିଫଳନ। ଆମ ସ୍ୱପ୍ନକୁ ସତ କରିବାକୁ ଲାଗିଛନ୍ତି ଯେ ରାତି ଦିନ। ସେଇ ମହାନ ଗୁରୁ ଆଉ ଗୁରୁମାଙ୍କ ପାଦ ତଳେ ଆଜି ପବିତ୍ର ଗୁରୁ ଦିବସରେ ମୋର କୋଟି ପ୍ରଣିପାତ। ଗୁରୁ ଏପରି ଏକ ମହାନ ଶବ୍ଦ ଯାହାର ବ୍ୟାଖ୍ୟା କରିବା ହୁଏତ ଆମ ଭଳି ସାଧାରଣ ମଣିଷ ତୁଳନାରେ ଅସମ୍ଭବ, ଯାହାଙ୍କର ତୁଳନା ନାହିଁ। ପ୍ରତିଟି ସଫଳ ମଣିଷ ପଛରେ ନିଶ୍ଚିନ୍ତ ରହିଥାଏ ଗୁରୁଙ୍କର ଅଦୃଶ୍ୟର ହାତ। ଗୁରୁ ବିନା ସଫଳତା ଅସମ୍ଭବ। ଗୁରୁଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ରହିଲେ ମୃତ୍ୟୁ ବି ଛୁଇଁବନି। ବେଳେବେଳେ ଆମକୁ ଲାଗେ ଗୁରୁ ଆମ ପାଇଁ ଖରାପ ଚିନ୍ତା କରୁଛନ୍ତି। ଯଦି ଆମ ପାଇଁ ଗୁରୁ କେବେ କଠୋର ନିଷ୍ପତ୍ତି ନେଲେ ଆମେ ମନେ ମନେ ତାଙ୍କୁ ଗାଳି କରିବା ଆରମ୍ଭ କରିଦେଉ। ମନେ ମନେ ଭାବୁ ତାଙ୍କଠାରୁ ଖରାପ ମଣିଷ ଏ ଦୁନିଆରେ କେହି ନଥିବେ। ହେଲେ ଯେତେବେଳେ ତାଙ୍କ ଅଭିଶାପ ଆମ ପାଇଁ ଆଶୀର୍ବାଦ ସଦୃଶ କାମ କରେ ଆଉ ସଫଳତାର ଶୀର୍ଷରେ ପହଞ୍ଚିଥାଉ, ସେତେବେଳେ ଗୁରୁଙ୍କର କଥା ଭାବି ଆମେ ବହୁତ କାନ୍ଦିବୁ। କାରଣ କାଲି ଯାହାକୁ ଗାଳି ଦେଉଥିଲୁ ତାଙ୍କ ପାଇଁ ଜୀବନରେ ଫୁଲର ବଗିଚା ଦେଖିଲୁ। ସେହିଭଳି ମହାନ ଗୁରୁ ଶିଷ୍ୟଙ୍କ ଜୀବନକୁ ନେଇ ମୋର ଆଜିର କାହାଣୀ ପାଦଧୂଳି। ଗୋଟେ ଛୋଟିଆ ପିଲାଟିଏ, ବୟସ ପ୍ରାୟ 13 ବର୍ଷ ହେବ। ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଗୋଟେ ସ୍କୁଲରେ ପାଠ ସରିବା ପରେ ନୂଆ କରି ଅଷ୍ଟମ ଶ୍ରେଣୀରେ ଅନ୍ୟ ଏକ ସ୍କୁଲରେ ନାଁ ଲେଖାଇଛି। ସ୍କୁଲର ପ୍ରଥମ ଦିନ ମନରେ ଟିକେ ଭୟ ଥାଏ। ତଥାପି ରଜ ଛୁଟି ପରେ ସ୍କୁଲ ଖୋଲିବାରୁ ପ୍ରଥମ ଦିନ ସ୍କୁଲ ଆସିଛି। ଶ୍ରେଣୀ ଗୃହରେ ବସିଥାଏ। ପ୍ରଥମ ପିରିୟଡ଼ ଗଣିତ ପଢ଼ା ଚାଲିଥାଏ। ଦିଦି ବ୍ଲାକବୋର୍ଡରେ ଗଣିତ ବୁଝାଉଥାନ୍ତି। ହଠାତ୍ ପିଲାଟିର ନଜର ପଡ଼ିଲା ବାହାରକୁ। ସେ ଦେଖିଲା ଜଣେ ବ୍ୟକ୍ତି ନିଜ ହାତରେ କିଛି ବହି ଆଉ ଅନ୍ୟ ହାତରେ ଚକ୍ ଧରି ଧୀରେ ଧୀରେ ଯାଉଛନ୍ତି ଅନ୍ୟ ଏକ କ୍ଲାସକୁ ପଢ଼ାଇବା ପାଇଁ। ସେ ଜାଣିନଥିଲା ସେ ବ୍ୟକ୍ତିଙ୍କର ନାଁ କି ସେ ବ୍ୟକ୍ତିଙ୍କ ବିଷୟରେ କିଛି ବି। ତଥାପି କାହିଁକି କେଜାଣି ସେହି ପ୍ରଥମ ଦେଖାରେ ତାକୁ ଲାଗିଥିଲା ସେହି ବ୍ୟକ୍ତିଙ୍କ ପାଖରେ ଅଛି କିଛି ନା କିଛି ମହାନ ଗୁଣ ବୋଲି। ମନ ଭିତରେ ତାଙ୍କ ପାଇଁ ଭରି ଯାଇଥିଲା ଅସରନ୍ତି ଭକ୍ତି। ସେହି ପ୍ରଥମ ଦେଖାରେ ହିଁ ସେ ତାଙ୍କୁ ଗୁରୁ ବୋଲି ମାନି ନେଇଥିଲା। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ସେ ଜାଣିଲା ତାଙ୍କ ନାଁ ଆଉ ତାଙ୍କ ବିଷୟରେ ସବୁକିଛି। ସେ ବ୍ୟକ୍ତିଙ୍କ ପାଖରେ ସତରେ ଏତେ ମହାନ ଗୁଣ ଥିଲା ଯେ ସେ ପିଲାଟି ତାଙ୍କୁ ଗୁରୁ ବୋଲି ନ ମାନି ରହିପାରିଲା ନାହିଁ। ଏମିତି ଦିନ ଗଡ଼ି ଚାଲିଲା ଆଉ ସମ୍ପର୍କ ନିବିଡ଼ ହୋଇ ଚାଲିଲା। ଖାଲି ସାର୍ଙ୍କ ସହିତ ନୁହେଁ, ତାଙ୍କ ପରିବାର ସହିତ ମଧ୍ୟ ଗଢ଼ି ଉଠିଲା ମଧୁର ସମ୍ପର୍କ। ସାର୍ ଓ ଗୁରୁମା ତା ଜୀବନ ହୋଇଗଲେ। ସେ ଦୁନିଆରେ ଭଗବାନଙ୍କ ପରେ ଯଦି କାହାକୁ ମାନୁଥିଲା ତା ସାର୍ ଓ ଗୁରୁମା। ନିଜ ଶୋଇବା ଘରେ ବେଡ୍ ଉପରେ ସେ ଲଗାଇଥିଲା ସାର୍ ଓ ଗୁରୁମାଙ୍କ ଫଟୋ। ସକାଳୁ ଉଠିଲେ ଦେଖୁଥିଲା ସେମାନଙ୍କ ଫଟୋ। ସେମାନେ ବି ତାକୁ ଏତେ ସ୍ନେହ କରୁଥିଲେ ଯେ ତାହା କହିବା ଅସମ୍ଭବ। ଖେଳ ଛୁଟିରେ ସାର୍
ନିଜେ ଖାଇ ନିଜେ ନ ଖାଇ ନିଜ ଖାଇବାରୁ ଅଧା ତାକୁ ଦେଇ କହୁଥିଲେ ତୁ ମୋ ଖାଇବା ଖାଇଦେ, ତୋ ଟିଫିନ୍ ରଖିଦେ, 4ଟା ବେଳେ ଟ୍ୟୁସନ୍ ଗଲାବେଳେ ଖାଇଦେବୁ ଯେ ଆଉ 6ଟା ପର୍ଯ୍ୟନ୍ତ ତତେ ଭୋକ ଲାଗିବ ନାହିଁ। ଏପରି ନିବିଡ଼ ଥିଲା ସେମାନଙ୍କ ସମ୍ପର୍କ। ଇଂରାଜୀରେ 30 ମାର୍କ ରଖୁଥିବା ମଣିଷ ପିଲାଟିର ଘର ଲୋକ ବି କେବେ ଭାବିନଥିଲେ ଯେ ସେ କେବେ ମ୍ୟାଟ୍ରିକ୍ ପାସ୍ କରିବ ବୋଲି। ସେ ଏତେ ଦୁଷ୍ଟାମି ଥିଲା ଯେ କେହି କେବେ ଭାବିନଥିଲେ ସେ ତା ଜୀବନରେ କେବେ ସଫଳ ହେବ ବୋଲି। ଶେଷରେ ସାର୍ଙ୍କର ଅକ୍ଳାନ୍ତ ଉଦ୍ୟମ ବଳରେ ସେ ମ୍ୟାଟ୍ରିକ୍ରେ 80% ମାର୍କ ରଖି ପାସ୍ କଲା, ଯାହା ସମସ୍ତଙ୍କ କଳ୍ପନା ବାହାରେ। ଏତେ ଭଲ ମାର୍କ ରଖିଥିବାରୁ ଖୁସି ହୋଇ ପିଲାଟି ସାର୍ଙ୍କ ପାଖକୁ ଗଲା ମିଠା ନେଇକି, ଆଉ ସାର୍ଙ୍କୁ କହିଲା, ସାର୍ ଆଜିଠାରୁ ମୋର ନୂଆ କଲେଜ ଜୀବନ ଆରମ୍ଭ କରୁଛି, ମୋତେ ଆଶୀର୍ବାଦ କରନ୍ତୁ ଯେ ମୁଁ ଜୀବନରେ ସଫଳ ହୁଏ, ଆଉ ମୋ ମୁଣ୍ଡ ଛୁଇଁ କଥା ଦିଅନ୍ତୁ ମୋତେ କେବେ ବି ଭୁଲିବେ ନାହିଁ, ଜୀବନର ଶେଷ ପର୍ଯ୍ୟନ୍ତ ମୋ ସହିତ ରହିବେ, ଆଉ ସାର୍ ବି କଥା ଦେଲେ ତତେ ଭୁଲିବି ନାହିଁ ବୋଲି। ହେଲେ ପିଲାଟି ଜାଣିନଥିଲା କି ସେ ଦେଖା ତା ଜୀବନର ଶେଷ ଦେଖା ହେବ ବୋଲି। ତାପରେ କଲେଜରେ ପଢ଼ିଲା ବେଳେ ସେ ଯେତେବେଳେ ସାର୍ଙ୍କୁ ଫୋନ୍ କରେ ସାର୍ ତାକୁ ଗାଳି କରନ୍ତି, ଫୋନ୍ ଉଠାନ୍ତି ନାହିଁ କି ତାକୁ କଲ୍ ବ୍ୟାକ୍ ବି କରନ୍ତି ନାହିଁ। ସେ ସାର୍ଙ୍କ ପାଖକୁ ଗଲେ କଥା ନ ହୋଇ ପଳାଇ ଯାଆନ୍ତି, ତାକୁ ଦେଖି ନ ଦେଖିଲା ପରି ରୁହନ୍ତି। ପିଲାଟି ମଧ୍ୟ ଜାଣିପାରୁନଥିଲା କି ସାର୍ଙ୍କର କ'ଣ ହୋଇଛି ବୋଲି, ସାର୍ କାହିଁକି ତା ସହ କଥା ହେଉନାହାନ୍ତି, ତାର କିଛି ବି କଥା ଶୁଣୁନାହାନ୍ତି ବୋଲି। ଏମିତି କେତେ ଦିନ ଗଲା ପରେ ପିଲାଟି ମନେ ମନେ ବହୁତ ରାଗିଗଲା, ଭାବିଲା ସାର୍ ମୋତେ ବୋଧେ ଭୁଲିଗଲେ। ସାର୍ ଆଉ ଗୁରୁମାଙ୍କ ଉପରେ ଏତେ ରାଗିଗଲା ଯେ ନିଜ ବେଡରୁମ୍ରେ ଲଗେଇଥିବା ଫଟୋକୁ କାଢ଼ି ଫୋପାଡ଼ି ଦେଲା। ସେ ରାଗରେ ରାଗରେ +2 +3 ଭଲ ମାର୍କ ରଖି ପାସ୍ କଲା, ନିଜର ଗୋଟେ କମ୍ପ୍ୟୁଟର ସେକ୍ଟର ଆରମ୍ଭ କଲା। ଦେଖୁ ଦେଖୁ 2 ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କାର ମାଲିକ ହୋଇଗଲା। ୟାରି ଭିତରେ ବିତିଗଲା 10 ବର୍ଷ। ଦିନେ ତାକୁ ଏକ ସଂସ୍ଥା ତରଫରୁ ନିମନ୍ତ୍ରଣ ଆସିଲା ଯେ ଯୁବ ଉଦ୍ୟୋଗୀର ପୁରସ୍କାର ପାଇବା ପାଇଁ। ଭାଗ୍ୟର ବିଡ଼ମ୍ବନା ଯେ ତାକୁ ପୁରସ୍କାର ଦେଉଥିବା ମଣିଷ ହେଉଛନ୍ତି ତା ସାର୍। ମଞ୍ଚ ଉପରେ ସାର୍ଙ୍କୁ ଦେଖି ଯେତିକି ଖୁସି ହେଲା ମନେ ମନେ ସେତିକି ରାଗିଲା ମଧ୍ୟ, କାରଣ ସାର୍ ତା ଜୀବନରୁ ଦୂରେଇବାର 10 ବର୍ଷ ବିତି ଯାଇଥିଲା। ସାର୍ ଯେତେବେଳେ ମଞ୍ଚ ଉପରେ କହିବା ଆରମ୍ଭ କଲେ କେବଳ ତାରି ବିଷୟରେ ହିଁ କହିଲେ। ସାର୍ କହିଲେ, ମୁଁ ମୋ ଛାତ୍ର ଜୀବନରୁ ଦୂରେଇବାର କାରଣ ହେଲା ମୁଁ ଚାହୁଁଥିଲି ସେ ତା ନିଜ ଜୀବନରେ ନିଜ ଗୋଡ଼ରେ ଛିଡ଼ା ହେଉ ବୋଲି। ତାର ମୋ ଉପରେ ନିର୍ଭର କରିବା ଏତେ ଅଭ୍ୟାସ ଥିଲା ଯେ ସେ ନିଜର କିଛି ବି କାମ କରୁନଥିଲା। ଯଦି ମୁଁ ଆଜି ତା ଜୀବନରୁ ଦୂରେଇ ନଥାନ୍ତି ତାହେଲେ ସେ ଆଜି ଏତେ ବଡ଼ ଲୋକ ହୋଇପାରିନଥାନ୍ତା, ଏତେ ଟଙ୍କାର ମାଲିକ ହୋଇପାରିନଥାନ୍ତା। ମୋ ପ୍ରତି ରାଗ ତାକୁ ଆଜି ସଫଳତା ଦେଇଛି। ଠିକ୍ ଏତିକି ବେଳେ ପିଲାଟି ନିଜର ବସିବା ସ୍ଥାନରୁ ଉଠିଯାଇ ସାର୍ଙ୍କ ଗୋଡ଼ ଧରି ଭୋ ଭୋ ହୋଇ କାନ୍ଦି ଉଠିଲା। କହିଲା, ସାର୍ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ମନେ ମନେ ଏତେ କ'ଣ ଗାଳି ଦେଇଛି। ରାଗରେ ମୁଁ ଆପଣଙ୍କ ଆଉ ଗୁରୁମାଙ୍କ ଫଟୋ କାଢ଼ି ଫୋପାଡ଼ି ଦେଇଛି। ସବୁବେଳେ ଭାବୁଥିଲି ଆପଣ ମୋ ପାଇଁ ଖରାପ ଚିନ୍ତା କରୁଛନ୍ତି ବୋଲି, ହେଲେ ଆଜି ଜାଣିଲି ଯେ ବେଳେବେଳେ ଗୁରୁଙ୍କର ଅଭିଶାପ ଆମ ପାଇଁ ଆଶୀର୍ବାଦ ସଦୃଶ କାମ କରିଥାଏ। ମୁଁ ଆଜି ଯେଉଁ ଜାଗାରେ ଆସି ପହଞ୍ଚିଛି କେବଳ ଆପଣଙ୍କ ପାଇଁ। ଆପଣଙ୍କର ଅଦୃଶ୍ୟର ଆଶୀର୍ବାଦର ହାତ ମୋ ମୁଣ୍ଡ ଉପରେ ସବୁବେଳେ ଥିଲା, ହେଲେ ମୁଁ ଜାଣିପାରିନଥିଲି। ଆପଣ ହିଁ ମୋ ଭଗବାନ। ଆଜ୍ଞା ହଁ, ଏହା ହିଁ ଥିଲା ଗୋଟେ ଗୁରୁ ଆଉ ଶିଷ୍ୟର ବିଚ୍ଛେଦ ଆଉ ମିଳନର କରୁଣ କାହାଣୀ।
ସେହି ମହାନ ଗୁରୁ ହିଁ ନିଜର ଶିଷ୍ୟକୁ କରିଦେଲେ ମହାନ। ଗୁରୁ ହେଉଛି ଏକ ପ୍ରଚଣ୍ଡ ଶବ୍ଦର ବିସ୍ଫୋରଣ। ଗୁରୁ ହେଉଛି ଏକ ଶୈକ୍ଷିକ ସାଂସ୍କୃତିକ ସାଧନା କେନ୍ଦ୍ର, ଯାହା ସମସ୍ତଙ୍କୁ କରେ ଆକର୍ଷଣ। ଜ୍ଞାନୀ ହୋଇ ଶିଷ୍ୟ ମନରେ ଜ୍ଞାନ ପାଇବାର ଅଭିଳାଷା ସୃଷ୍ଟି କରିବା ହିଁ ଗୁରୁଙ୍କର ଗୁରୁ ଦାୟିତ୍ୱ। ଗୁରୁ ଏକ ଯନ୍ତ୍ର ନୁହଁ, ସେ ହେଉଛନ୍ତି ଓଙ୍କାର ସଂଯୁକ୍ତ ମନ୍ତ୍ର।